ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବୈଶାଳୀ ସାହୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଶାଳୀ କ୍ରିଏଟିଭ୍ସକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଜଗନ୍ନାଥଙ୍କ ବିଷୟରେ ଗୋଟିଏ ଛୋଟିଆ କାହାଣୀଟିଏ, ଯାହା ନାଁ ହେଉଛି ଅରୁଣସ୍ତମ୍ଭ। ଅରୁଣସ୍ତମ୍ଭଟି କାହିଁ କେତେ କାଳରୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସମ୍ମୁଖରେ ଅବସ୍ଥାପିତ ହୋଇ ଆସିଛନ୍ତି। ଅରୁଣସ୍ତମ୍ଭଟି ଅଷ୍ଟାଦଶ ଶତାବ୍ଦୀର ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଅରୁଣସ୍ତମ୍ଭ ସୂର୍ଯ୍ୟ ମନ୍ଦିରରୁ ଆସିଛି ବୋଲି ବିଶ୍ୱାସ ରହିଛି। ଏଠାରେ ବିଧାତାଙ୍କ ପୁତ୍ର ଗରୁଡ଼ଙ୍କର ଏକ ପ୍ରତିମା ରହିଛି, ଯାହା ନମସ୍କାର ମୁଦ୍ରାରେ ରହିଛି ବୋଲି ଦେଖାଯାଇଛି। ଏହି ଅରୁଣସ୍ତମ୍ଭଟି କଳା ମୁଗୁନି ପଥରରେ ନିର୍ମିତ ହୋଇଛି। ଏହି ଅରୁଣସ୍ତମ୍ଭର ଉଚ୍ଚତା ହେଉଛି 11 ଫୁଟ ଏବଂ 9 ଇଞ୍ଚ। ଏହି ଅରୁଣସ୍ତମ୍ଭଟି ଯେତେବେଳେ ଶ୍ରୀମନ୍ଦିରରେ ପୁରୀ ପଣ୍ଡାମାନେ ରଥଯାତ୍ରା ସମୟରେ ଏହି ଅରୁଣସ୍ତମ୍ଭଟି ଥାଇ ରଥ ପାଖରେ ଯାଇ ଭୋଗ ଲଗାନ୍ତି। ରହୁଛି, ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।